ସେହି ଦୋଳି ବାବା ତାଙ୍କର ଆଶୀର୍ବାଦରୁ ଆଜି ଆମର ଏଇ ଓଡ଼ିଓଡ଼ି ସଂକୀର୍ତ୍ତନ ଦଳ ଗୋଟିଏ ନୂଆ ଜୀବନ ପାଇକରି ଆଜି ପହଲା ହେଇକରି ଏଇ ସାରେବାରି ଗ୍ରାମରେ ଆମର କୀର୍ତ୍ତନକେ ଆରମ୍ଭ କରିଛୁ। ସବୁ ସେ କଥା ସ୍ୱର୍ଗ ତ ବହୁତ ଦୁଃଖ ଲାଗୁଛି। ଏକ୍ସିଡେଣ୍ଟର କଥା ଯେତେବେଳେ ସ୍ୱର ପଡ଼ୁଛି ମୁଁ ନିହାତି ନେମି ଡର ଲାଗୁଛି ଗାଡ଼ି ମାନେ ବସବାର ଲାଗି। ଆଉ ସେଥିର୍ଲାଗି ବି ଆମର କେତେଟା ପିଲା ନେ ବି ଆସି ବହୁତ ଆମର ଅସୁବିଧା ମାନେ ହେଇଛି। ଆଉ ଯେତିକି ବି ଅଛନ୍ ଆମର କୀର୍ତ୍ତନିଆ ଭାଇମାନେ ସବୁ କୀର୍ତ୍ତନିଆ ଭାଇମାନଙ୍କର ଆଶୀର୍ବାଦ ଏବଂ ସେହି ଗୁରାଙ୍କର ଆଶୀର୍ବାଦ ସେମାନଙ୍କର ଲାଗି ବୋଲି ଆମେ ଆଜି ତାଙ୍କର ଆଶୀର୍ବାଦରୁ ହିଁ ଭଲ ହେଇକିରି ସଜେଇ ରହିଲୁ। ଆଉ ଆଜି ଏ ସାରେପାଲି ଗ୍ରାମରେ ସେହି ସିରାଜ ଭାଇଙ୍କ ତାଙ୍କର ଆଶୀର୍ବାଦରୁ ବି ଏ ଗାଁକେ ଆସିକିରି ଆମର କୀର୍ତ୍ତନଟା ଆରମ୍ଭ କରିଛୁ। ଯଦି ବି କୀର୍ତ୍ତନ ତ ବନ୍ଦ ହେଇଯାଇଛି ପିଲାମାନଙ୍କର ମନ ବି ଆଜି ମନେ ଥାଏ ଯଦି ବି କିଛି ଆମର ଅନୁଷ୍ଠାନ ତରଫରୁ କିଛି ଯଦି ତ୍ରୁଟି ହେଇଯିବା ବେଳେ ମୁଇଁ ସାରେପାଲି ଗ୍ରାମବାସୀ ଏବଂ ଯେତିକି ବି ଆମର ଗୁରୁଜନ ମାନେ ଆସିଛନ୍ ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛେ ଆଶୀର୍ବାଦ କରିଦେବେ କ୍ଷମା କରିଦେବେ ବୋଲି ମୋର ଆଶା। Oh, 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 oh.
Thank you.